ପେନ୍ସିଲରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଏହି କୁନି ବାଳକ। ବୟସ ମାତ୍ର 7 ବର୍ଷ, କିନ୍ତୁ ଅସାଧାରଣ ପ୍ରତିଭାର ଅଧିକାରୀ ଏହି କୁନି ବାଳକ। ମହାତ୍ମା ଗାନ୍ଧୀ, ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନରେନ୍ଦ୍ର ମୋଦି ଯାହାଙ୍କର ପ୍ରତିଛବି କଥା କୁହନ୍ତି ଦିତିଙ୍କ ତୁଳି ମୁନରେ, ଆଉ ଏହାକୁ ସେ ଖୁବ୍ କମ୍ ସମୟ ମଧ୍ୟରେ ଆଙ୍କିପାରନ୍ତି। ରଙ୍ଗତୁଳି ସ୍ପର୍ଶରେ ଚିତ୍ର ସବୁ ଜୀବନ୍ତ ହୋଇଉଠେ। ମହାପୁରୁଷମାନଙ୍କ ଚିତ୍ର ଆଙ୍କିବା ସହ ଫୁଲ, ଫଳ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପଶୁ, ପକ୍ଷୀ ସବୁକିଛିର ଅବିକଳ ନକଲ ଚିତ୍ର ଆଙ୍କନ୍ତି ପାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗାଁର ଦିତିକୃଷ୍ଣ ଦାସ। ତେବେ ଏଥିପାଇଁ ସେ ଜିଲ୍ଲା ଏବଂ ରାଜ୍ୟସ୍ତରରେ ଅନେକ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। କଳାକାର ହେବି, ହେଲେ ଗୋଟେ ଭଲ ମଣିଷ ହେବି, ଦେଶ ପାଇଁ କାମ କରିବି। ଅନ୍ଧ ମୁଝେ ଇସ୍ ମିଟି କି ମେ ଦେଶ ନହିଁ ମିଟନେ ଦୁଙ୍ଗା, ମେ ଦେଶ ନହିଁ ଝୁକନେ ଦୁଙ୍ଗା, ମେ ଦେଶ ନହିଁ ରୁକନେ ଦୁଙ୍ଗା, ମେରା ବଚନ ହେ ଭାରତ ମା କୋ ତେରା ଶୀଷ ନହିଁ ଝୁକନେ ଦୁଙ୍ଗା। ସୌଗନ୍ଧ ମୁଝେ ଇସ୍ ମିଟି କି ଯେବେଠୁ ସେ ମାନେ ପେନ୍ସିଲ ଧରିବା ଷ୍ଟାର୍ଟ କଲା ସେବେଠୁ ସେ ଚିତ୍ର କରିବା ଆରମ୍ଭ କଲା। ଏଇସବୁ ଦେଖିକି ଆମେ ତାକୁ ପ୍ରୋତ୍ସାହିତ କଲୁ। ତାପରେ ଯାହା ଯେତେବେଳେ ସେ ଚାହୁଁଛି ତା ସବୁ ସୁବିଧା ସୁଯୋଗ ତାକୁ ଯୋଗାଇ ଦେଉଛୁ ତାକୁ। ତାପରେ ଏବେ ଗୋଟେ ଅନଲାଇନ୍ କ୍ଲାସରେ ଜଏନ୍ ବି କରେଇଛୁ। ଯେତେବେଳେ ଯାହା ଚିତ୍ର ସବୁ କରେ ସେ ମୁଁ ତାକୁ ଗାଇଡ଼ କରେ, ଏବେ ତାର ଟିଚର ତାକୁ ଗାଇଡ଼ କରୁଛନ୍ତି। 2 ବର୍ଷ ବୟସରୁ ଦିତିଙ୍କର ଚିତ୍ର ଅଙ୍କା ପ୍ରତି ଦୁର୍ବଳତା ରହିଥିଲା। ପାଖରେ ଖଡ଼ି କିମ୍ବା ପେନ୍ସିଲ ମିଳିଗଲେ ଚିତ୍ର ଆଙ୍କିବାକୁ ସେ ଚେଷ୍ଟା କରନ୍ତି। ଚିତ୍ର ଆଙ୍କିବାରେ ଦିତିଙ୍କ ମା ତାଙ୍କୁ ସାହାଯ୍ୟ କରନ୍ତି। ଅଧିକ ଜାଣିବା ପାଇଁ ୟୁଟ୍ୟୁବରୁ ମଧ୍ୟ ଶିକ୍ଷାଲାଭ କରନ୍ତି ଦିତି। ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଚିତ୍ର ଆଙ୍କିସାରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଙ୍କା ଚିତ୍ରକୁ ପ୍ରଧାନମନ୍ତ୍ରୀଙ୍କୁ ପଠାଇବାର ଲକ୍ଷ୍ୟ ରଖିଛନ୍ତି ଦିତି। ସବୁବେଳେ ବି ସେ ଗୋଟେ ଗୋଟେ କିଛି ଧରିକି କିଛି ନା କିଛି ଆଙ୍କେ, ଏବଂ ଏଇ ଲକଡାଉନରେ ତାର ବହୁତ ଇମ୍ପ୍ରୁଭ୍ ହେଲା। ସମସ୍ତେ ୟୁଟ୍ୟୁବ୍ ଦେଖି ଇଏ କରିକି ଅନ୍ୟାନ୍ୟ କ'ଣ କଲା, ଖେଳ ବି ଖେଳିଲେ, କିନ୍ତୁ ସେ ତାର ଚିତ୍ରରେ ସବୁବେଳେ ନିମଗ୍ନ ଥାଏ। ଏବଂ ଏହାରି ଭିତରେ ସେ ଏତେ ଇମ୍ପ୍ରୁଭ୍ କରିଗଲା, ତା ମାମା ଯାଇକି ଗୋଟେ ଅନଲାଇନ୍ କ୍ଲାସ୍ ଏବେ ତାକୁ ଜଏନ୍ କରିଛି, 3 ମାସ ହେଲା ହବ। ସେ ସେଥିରୁ କିଛି ଶିଖୁଛି ଏବଂ ମାସକୁ ମୋତେ 8ଟି କ୍ଲାସ୍ କରୁଛି। ଯାହା ହଉ, ତାର ଏତେ ଲଗ୍ନ, ଏଇ ଲଗ୍ନରେ ଏତେ ଇମ୍ପ୍ରୁଭମେଣ୍ଟ ହେଇଛି, ଆମେ ସେଥିପାଇଁ ବହୁତ ଗର୍ବିତ। ପ୍ରେରଣା ଦେଇଥିଲେ ସବୁ ଅଙ୍କା ହିଁ କରିବା ପାଇଁ। ଆଜିକାଲି ତ ସବୁ ମୋବାଇଲରେ ଦେଖିକରି ପିଲାମାନେ ସବୁ ବିଭିନ୍ନ ପ୍ରକାର ଖରାପ ଦିଗକୁ ଗତି କରିଯାଉଛନ୍ତି, କିନ୍ତୁ ବଡ଼ ସୌଭାଗ୍ୟର ବା ଆମର ବହୁତ ସୌଭାଗ୍ୟ ଯେ ଏ ପିଲାଟି ତାର ପିଲାଦିନଠୁ ଆସ୍ତେ ଆସ୍ତେ ଏଇସବୁ ଚିତ୍ର ସବୁ ଆଙ୍କିକରି ଆମେ ଭାବୁଛୁ, ଆଶା କରୁଛୁ ଠାକୁର ହନୁମାନଜୀଙ୍କର ଦୟାରୁ ସେ ତାର ଉତ୍ତରୋତ୍ତର ଉନ୍ନତି ହେଉ। ତେବେ ଏହି କୁନି ଚିତ୍ରଶିଳ୍ପୀଙ୍କୁ ନେଇ ଗର୍ବିତ ଭିଙ୍ଗାରପୁର ଗ୍ରାମବାସୀ ଏବଂ ଦିତିଙ୍କର ପିତାମାତା। ଦିତି ଆଗକୁ ବଢ଼ନ୍ତୁ ଏବଂ ନାଁ କରନ୍ତୁ, ଏହା ହିଁ ସମସ୍ତଙ୍କର ଆଶା। ବାଲିପାଟଣାରୁ ପ୍ରଭାତେନ୍ସୁ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।